ନିକଟରେ ଚନ୍ଦନପୁର ହସ୍ତତନ୍ତ ଶିଳ୍ପ ଜୀବିକା ଛାଡ଼ିଲେଣି ଶହେରୁ ଅଧିକ ବୁଣାକାର ମିଳୁନି ସ୍ୱତନ୍ତ୍ର ସହାୟତା ପ୍ୟାକେଜ ଅଧିକ ପାରିଶ୍ରମିକ ଆଶାରେ ରାଜ୍ୟ ଛାଡ଼ୁଛନ୍ତି କାରିଗର ସଙ୍କଟରେ କୂଳ ବେଉସା ଚିନ୍ତାରେ ତନ୍ତ କାରିଗର ନା ମିଳୁଛି ବଜାର ସୁବିଧା ନା ସରକାରୀ ସହାୟତା ଫଳରେ ଅଧିକ ପାରିଶ୍ରମିକ ପାଇଁ ରାଜ୍ୟ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରପୋଷି ବ୍ଲକ ଚନ୍ଦନପୁର ଗ୍ରାମର ହସ୍ତତନ୍ତ କାରିଗର ଅଭିଯୋଗ ଅନୁଯାୟୀ ଚନ୍ଦନପୁର ତନ୍ତବାୟ ସହଯୋଗ ସମିତି ଓ ଡୁମୁରିଆ ତନ୍ତବାୟ ସହଯୋଗ ସମିତି ନାଁରେ ଚନ୍ଦନପୁର ଗ୍ରାମରେ ଦୁଇଟି ସମିତି ଗଠନ ହୋଇଛି। ଏ ସମିତିରେ ଶହେ ଜଣ ସଦସ୍ୟ ରହିଥିବା ବେଳେ ଏନ୍ଏସ୍ଡିସି ଭୁବନେଶ୍ୱରରୁ ତନ୍ତ କିଣିଥାନ୍ତି ଏବଂ ବିକ୍ରି କରିଥାନ୍ତି ବୈନିକା ଏବଂ ବିଭିନ୍ନ ପ୍ରଦର୍ଶନୀମାନଙ୍କରେ। ତେବେ କାରିଗରଙ୍କ କହିବା ଅନୁଯାୟୀ ଗୋଟିଏ ଶାଢ଼ୀ ବୁଣିବାକୁ ପାଞ୍ଚ ଦିନ ଓ ଗୋଟିଏ ଦିନରେ ତିନିଟି ବେଡ୍ସିଟ୍ ବୁଣାଯାଉଛି ସତ, କିନ୍ତୁ ବର୍ଦ୍ଧିତ ଉତ୍ପାଦନ ଖର୍ଚ୍ଚକୁ ଦେଖିଲେ ସେହି ଅନୁପାତରେ ପାରିଶ୍ରମିକ ମୂଲ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ସେମାନେ। ସେଭଳି କରୋନା ଯୋଗୁଁ ପ୍ରଦର୍ଶନୀ ସହ ବିକ୍ରିବଟା ବନ୍ଦ ରହିଥିବା ଯୋଗୁଁ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି କାରିଗର, ଫଳରେ ଅଧିକାଂଶ ପରିବାର ସଦସ୍ୟ ଲୁଗାବୁଣା ଛାଡ଼ି ଅନ୍ୟ ରାଜ୍ୟକୁ ଯାଇ ଲୁଗା କାରଖାନାରେ କାମ କରୁଥିବା ଦେଖିବାକୁ ମିଳିଛି। ଆଗରୁ ଯେଉଁ ମାନେ ଆମ ସୋସାଇଟି ଭଲ ଚାଲୁଥିଲା, ଏ କରୋନା ପିରିୟଡ଼ ପ୍ରାୟ ଦୁଇ ବର୍ଷ ହେଲାଣି ଉତ୍ପାଦନ ଆସ୍ତେ ଆସ୍ତେ କମିଯାଉଛି। ଏବେ ଯେଉଁ ସମସ୍ୟା ହେଲା ଯେ ଲୁଗା ବିକ୍ରି କରିବା ପାଇଁ ବହୁତ କଷ୍ଟ ହେଉଛି, ଯାହାଦ୍ୱାରା ବୁଣାକାରକୁ ସୂତା ଏବଂ ମଜୁରୀ ଯୋଗାଣ କରିବା ପାଇଁ ବହୁତ ଅସୁବିଧା ହେଉଛି। ଏବେ ଯେଉଁ ଏକାମ୍ବ ହାଟରେ ଏକ୍ଜିବିସନ୍ ହେଇଥିଲା, ସେ ଯେ ଆମକୁ ଯାଇଥିଲା ଲୁଗା ବିକ୍ରି କରିବା ପାଇଁ ଥିଲେ, କିନ୍ତୁ ବିକ୍ରି ଖୁବ୍ କମ୍ ହେଲା, ଯାହାଫଳରେ ସେମାନେ ଯେଉଁ ଯାଇଥିଲେ ତାଙ୍କ ଖର୍ଚ୍ଚ ମଧ୍ୟ ଉଠିଲାନି। ତେଣୁ ବୁଣାକାରମାନେ ଆସ୍ତେ ଆସ୍ତେ ଏଇ ଧନ୍ଦା ଛାଡ଼ି ଅନ୍ୟତଃ ମୂଲ୍ୟାମଜୁରୀ କରିବା ପାଇଁ ଯାଉଛନ୍ତି। ବେଡ୍ସିଟ୍ ଗୁଡ଼ା ତ ନେବା କଥା, ଇଏ କଲେକ୍ଟର ଅର୍ଡ଼ର ଦେଇଥିଲେ, ସେଗୁଡ଼ା ତ ନେଇନି, ଆଉ ସୂତା ଫୁତା ବି ଭଲ ମିଳୁନି କିଛି ନାହିଁ। ମଜୁରୀ ଆମେ ଯେତିକି ପାଇବା କଥା ସେଇ ହିସାବରେ ଆମେ ପାଇପାରୁନି, ପରିଶ୍ରମ ଅଧିକା ହେଉଛି, ଦେଖିଲା ବେଳେ ଠିକ୍ ମଜୁରୀ ମିଳୁନି। ଏଭଳି ସ୍ଥିତିରେ ଚନ୍ଦନପୁର ହାତବୁଣା ଶିଳ୍ପକୁ ବଞ୍ଚାଇବା ଲାଗି ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା, ପ୍ରତି ବୁଣାକାର ପରିବାରକୁ ଇନଭର୍ଟର ପ୍ରଦାନ, ବିଦ୍ୟୁତ୍ ବିଲ୍ରେ ରିହାତି, ବାସହୀନ ପରିବାରକୁ ସରକାରୀ ଜମି, ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା ଓ ପଞ୍ଜୀକୃତ ବୁଣାକାରକୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଗଲେ କୌଳିକ ବୃତ୍ତି ବଞ୍ଚିବା ସାଙ୍ଗକୁ ପରିବାର ପ୍ରତିପୋଷଣ କରିପାରିବେ ବୋଲି କହିଛନ୍ତି ବୁଣାକାର। ଆମର ସମସ୍ୟା ମାନେ ଆମର ଯେଉଁ ଲୁଗା ବୁଣିବା କଥା ସୂତା ମଜୁରୀ ତ ପାଉଛେ, ସୂତା ନହେଲେ ଆମର ଲୁଗା ବୁଣା ଅସୁବିଧା, ସୂତା ସାଫିସିଏଣ୍ଟ ଆସିପାରୁନି, ଆଉ ଲୁଗା ବିକ୍ରି ନାହିଁ, ଯେଉଁଗୁଡ଼ାକ ଆମର କିଛି ଲୁଗା ପଡ଼ି ରହିଛି, ଆମର ଯେଉଁ କଲେକ୍ଟର ମଧ୍ୟ ଇଏ କରିଥିଲେ ପାସ୍ କରିଥିଲେ ସେଗୁଡ଼ାକ ନେଇପାରିନାହାନ୍ତି କରୋନା ପାଇଁ, ତେଣୁ ସୂତା ଆଉ ରଙ୍ଗ ଠିକ୍ ସମୟରେ ଆମକୁ ଦେଇପାରୁନାହାନ୍ତି। ଜିନିଷ ପଡ଼ିଛି କହୁନା, ଆଉ ସେ ଯେଉଁ ଲକଡାଉନ ବେଳୁ ଆମେ ଯେଉଁ DW ଗୋଟେ ଏଗ୍ରିମେଣ୍ଟ କରିଥିଲେ ବେଡ୍ସିଟ୍ ଗା ତାଙ୍କର ଆସୋମିସ୍କୁ ଦେଉଥିଲେ, ସେଗୁଡ଼ା ସବୁ ରହିଗଲା, ସେ ରହିଗଲା ବେଳକୁ ଆମ ସୋସାଇଟିର ଅବସ୍ଥା ଖରାପ ହୋଇଗଲା, ଆଉ ଯେଉଁ ଟ୍ରାନ୍ଜାକ୍ସନ୍ ହେଉଥିଲା ସେଟା ବି ବନ୍ଦ ହୋଇଗଲା, ସୂତା କିଣା ବିକା ଆମର ହୋଇପାରିଲାନି, ଏଣୁ ବୁଣାକାରମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସେଗୁଡ଼ା ସବୁ ପଡ଼ିଛି, ଯଦି ସେଇଗୁଡ଼ା ଆମର ଯଦି DW ନେଇଯାଆନ୍ତେ ତାହେଲେ ତ ଆମର ସୋସାଇଟି ସୁଧାରନ୍ତା, ଲୋକମାନେ କାମ ପାଆନ୍ତେ। ଏବେ ପ୍ରଶ୍ନ, ରାଜ୍ୟରେ ରହିଥିବା ହସ୍ତତନ୍ତ ଓ ବୟନ ବିଭାଗ ତାହେଲେ କାହା ପାଇଁ? ବୁଣାକାରଙ୍କ ବିକାଶ ଏବଂ ହ୍ୟାଣ୍ଡଲୁମ୍ କପଡ଼ାକୁ ପ୍ରମୋଟ କରିବାକୁ ସରକାର ଯୋଜନା କରିଥିବା କହୁଥିବା ବେଳେ ପ୍ରକୃତରେ କାରିଗରଙ୍କ ପ୍ରତି ସରକାରଙ୍କ କେତେ ଦରଦ ରହିଛି ତାହା ଚନ୍ଦନପୁର ଗ୍ରାମର ବୁଣାକାରକୁ ଦେଖିଲେ ସ୍ପଷ୍ଟ ପାରି ହୋଇପଡ଼ୁଛି। ବାଙ୍ଗିରପୋଷିରୁ ଆଲୋକ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।